ଦାନ୍ତକ୍ଷୟ ଲାଟିନ୍ ଭାଷାରେ ପଚା ବା ଲୋକପ୍ରିୟ ନାମ ପୋକଖିଆ ଦାନ୍ତ ବା କୋଟର ଏକ ପ୍ରକାର ରୋଗ ଯେଉଁଥିରେ ଜୀବାଣୁ କାର୍ଯ୍ୟକଳାପ ଯୋଗୁଁ ଦାନ୍ତକ୍ଷୟ ହୋଇଯାଏ। ରୋଗାକ୍ରାନ୍ତ ଦାନ୍ତ ରଙ୍ଗ ହଳଦିଆରୁ କଳା ରଙ୍ଗ ପର୍ଯ୍ୟନ୍ତ ଅନେକ ପ୍ରକାର ରଙ୍ଗ ନିଏ। ଏହାର ଲକ୍ଷଣ ମଧ୍ୟରେ ଦାନ୍ତ ମୂଳରେ ଯନ୍ତ୍ରଣା ଓ ଖାଇବା କଷ୍ଟକର ହୁଏ। ଏହି ରୋଗର ଜଟିଳତା ମଧ୍ୟରେ ଦାନ୍ତ ଚାରିପଟେ ପ୍ରଦାହ, ଦାନ୍ତ ପଡ଼ିଯିବା ଓ ଦାନ୍ତ ମୂଳରେ ପୁଜ ଇତ୍ୟାଦି ଦାନ୍ତରେ ଲାଗିଥିବା ଖାଦ୍ୟାଂଶରୁ ଜୀବାଣୁ ଦ୍ୱାରା ଏସିଡ୍ ନିର୍ଗତ ହୋଇ କଠିନ ତନ୍ତ୍ରୀରେ ତିଆରି ଦାନ୍ତର ଏନାମେଲ୍, ଡେଣ୍ଟିଂ ଓ ସେମେଣ୍ଟ ନଷ୍ଟ କରିଦିଏ। ଜୀବାଣୁର ଶକ୍ତିଦାୟୀ ଖାଦ୍ୟ ସରଳ ଶର୍କରା ହୋଇଥିବାରୁ ଶର୍କରା ଜାତୀୟ ଖାଦ୍ୟ ରୋଗ ସଙ୍କଟ ସୃଷ୍ଟି କରିପାରେ। ଦାନ୍ତରେ ଲବଣ ପ୍ରସ୍ତୁତିଠାରୁ ଲବଣ କ୍ଷୟ ପରିମାଣ ଅଧିକ ହେଲେ ଦାନ୍ତ କ୍ଷୟ ହୁଏ। କୌଣସି ରୋଗରେ ପାଟିରେ ନିଃସୃତ ଲାଳ ପରିମାଣ କମିଗଲେ ଏହି ରୋଗ ହୁଏ, ଯେପରିକି ଡାୟାବେଟିସ୍ ମାଲିସ୍, ଯୋଗ୍ରେନ୍ ସିଣ୍ଡ୍ରୋମ ଓ କେତେକ ଔଷଧ ସେବନ। ଲାଳ କମେଇବା ଔଷଧଗୁଡ଼ିକ ମଧ୍ୟରେ ଆଣ୍ଟିହିଷ୍ଟାମିନ୍ ଓ ଆଣ୍ଟିଡିପ୍ରେସାଣ୍ଟ ମୁଖ୍ୟ। ଦାରିଦ୍ର୍ୟ, ମୁଖ ପରିଚ୍ଛନ୍ନତାର ଅଭାବ ହେଲେ ଓ ମାଢ଼ି କମିଯାଇ ଦାନ୍ତ ମୂଳ ଅନାବରଣ ହେଲେ ଦାନ୍ତ କ୍ଷୟ ଅଧିକ ହୁଏ। ପ୍ରତିଷେଧ ବ୍ୟବସ୍ଥାରେ ନିୟମିତ ଦାନ୍ତ ସଫା ରଖିବା, ଖାଦ୍ୟରେ ଶର୍କରା ଜାତୀୟ ଖାଦ୍ୟ କମ୍ ଖାଇବା ଓ ଫ୍ଲୋରାଇଡ୍ ପରିମାଣ କମ୍ ରଖିବା ଆବଶ୍ୟକ। ଦିନକୁ 2 ଥର ଦାନ୍ତ ଘଷିବା ଓ ଥରେ ଦାନ୍ତ ସନ୍ଧିକୁ ଫ୍ଲସ୍ ସାହାଯ୍ୟରେ ସଫା କରିବାକୁ ଉପଦେଶ ଦିଆଯାଏ। ଜଳରୁ, ଦାନ୍ତ ଘଷା ପେଷ୍ଟରୁ, ଲୁଣରୁ ବା ଅନ୍ୟ ଉତ୍ସରୁ ଫ୍ଲୋରାଇଡ୍ ମିଳିପାରେ। ଦାନ୍ତ କ୍ଷୟ ଚିକିତ୍ସା କଲେ ଜୀବାଣୁ ଛୁଆକୁ ନ ଯାଇପାରି ତାର ଦନ୍ତକ୍ଷୟ ସଙ୍କଟ ଟଳି। ସ୍କ୍ରିନିଂ କରି ପ୍ରାରମ୍ଭରୁ ରୋଗ ଚିହ୍ନଟ କରିବା ଉଚିତ। ବାହାର କରିବା ବା ଚିକିତ୍ସା କରି ରଖିବା କ୍ଷୟର ପରିମାଣ ଉପରେ ନିର୍ଭର କରେ।